ଆଜି ହେଉଛି ତିବ୍ବତୀୟ ଜନବିଦ୍ରୋହ ଦିବସ। 1969 ମସିହା ମାର୍ଚ୍ଚ 10ରେ ତିବ୍ବତରେ ମାଓଙ୍କ ଚୀନ ସେନା ବିରୋଧରେ ଜନବିଦ୍ରୋହ। 1949 ମସିହା ପାଖାପାଖି ତିବ୍ବତ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା ପ୍ରଥମେ ମାଓଙ୍କ ସେନା। ତିବ୍ବତକୁ ଚୀନ ସହିତ 17 ଶ୍ରୁତି ଚୁକ୍ତି ଭଳି ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିଥିଲା। 1969 ମସିହା ମାର୍ଚ୍ଚ 10 ତାରିଖ ଦିନ ତିବ୍ବତରେ ମାଓଙ୍କ ଚୀନ ସେନା ବିରୋଧରେ ଜନବିଦ୍ରୋହ ଆରମ୍ଭ ହୋଇଥିଲା। ଏହି ଦିନ ତିବ୍ବତର ହଜାର ହଜାର ସଂଖ୍ୟାରେ ଜନସାଧାରଣ ବୌଦ୍ଧ ଭିକ୍ଷୁ ରାଜରାସ୍ତାକୁ ଓହ୍ଲାଇ ମାଓଙ୍କ ଲାଲ ସେନାର ବିରୋଧ କରିଥିଲେ। ଏହାପରେ ମାଓଙ୍କ ସେନାର ଆକ୍ରମଣରେ ହଜାର ହଜାର ସଂଖ୍ୟାରେ ନିରୀହ ତିବ୍ବତୀୟ ଜନସାଧାରଣ ପ୍ରାଣବଳି ଦେଇଥିଲେ ଏବଂ ଏହାପରେ ଏପରି ପରିସ୍ଥିତି ଉତ୍ପନ୍ନ ହୋଇଥିଲା ଯେ ପରମ ପାବନ ଦଲାଇ ଲାମାଙ୍କୁ ତିବ୍ବତ ଛାଡ଼ି ଭାରତ ଆସିବାକୁ ପଡ଼ିଥିଲା। 1949 ମସିହା ପାଖାପାଖି ତିବ୍ବତ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା ପ୍ରଥମେ ମାଓଙ୍କ ସେନା। ଚୀନ ସହିତ ଲାଗିଥିବା ତିବ୍ବତର ଭାଗ ଆମୋଦ ଏବଂ ଖାମ ରାଜ୍ୟରେ ପ୍ରବେଶ କରି ଏଗୁଡ଼ିକୁ ନିୟନ୍ତ୍ରଣରେ ନେବା ଆରମ୍ଭ କରିଦେଇଥିଲା। ଚୀନ ନିଜର ବର୍ବର ସୈନ୍ୟ ବଳ ମାଧ୍ୟମରେ ଦଲାଇ ଲାମାଙ୍କୁ ନୁଆଁଇବା ପାଇଁ ବାଧ୍ୟ କରିବାକୁ ଚାହୁଁଥିଲା। ଏପରି କାରଣରୁ ହିଁ ବାଧ୍ୟ ହୋଇ ତିବ୍ବତକୁ ଚୀନ ସହିତ 17 ଶ୍ରୁତି ଚୁକ୍ତି ଭଳି ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିଥିଲା। ଧୀରେ ଧୀରେ ଚୀନର ସେନା ରାଜଧାନୀ ଲାହାସରେ ମଧ୍ୟ ପହଞ୍ଚି ଯାଇଥିଲା। ଚୀନ ଧୀରେ ଧୀରେ ସମ୍ପୂର୍ଣ୍ଣ ତିବ୍ବତରେ ନିଜର ପ୍ରଶାସନ ଚଳାଇବା ପାଇଁ ନୂଆ ରଣନୀତି ଆପଣେଇବା ଆରମ୍ଭ କଲା। ଏହି ନୂଆ ରଣନୀତି ଅନୁସାରେ ଦଲାଇ ଲାମାଙ୍କ ଦ୍ୱାରା ପରିଚାଳିତ ସମସ୍ତ ବିଭାଗଗୁଡ଼ିକୁ କାର୍ଯ୍ୟ କରିବାକୁ ଦେଇଥିଲେ। ତେବେ ସମାନ୍ତରଳ ଭାବରେ ଚୀନ ନିଜର ପ୍ରଶାସନିକ ବିଭାଗ ଚଳାଇବା ଆରମ୍ଭ କରିଦେଲା। ଚୀନ ସେନା ବଳରେ ସେ ଏହାକୁ ଚଳାଉଥିଲା। ଏହାପରେ ଚୀନର ସୈନିକମାନେ ତିବ୍ବତରେ ଥିବା ମଠ ମନ୍ଦିରଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଦେଲେ। ବୌଦ୍ଧ ଭିକ୍ଷୁମାନଙ୍କର ଅପମାନ କରାଯିବା ଆରମ୍ଭ ହୋଇଗଲା। ଏହାଫଳରେ ସମ୍ପୂର୍ଣ୍ଣ ତିବ୍ବତରେ ଅସନ୍ତୋଷର ବହ୍ନି ବଢ଼ିବାରେ ଲାଗିଲା। ଏହି ସମୟ ମଧ୍ୟରେ ଦଲାଇ ଲାମା ଭାରତ ଆସିଥିଲେ ଓ ସେଠାକାର ପରିସ୍ଥିତି ବିଷୟରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ଅବଗତ କରାଇଥିଲେ। ଏହା ବ୍ୟତୀତ ସେ ଭାରତରେ ଶରଣ ନେବା କଥା ମଧ୍ୟ କହିଥିଲେ। ପଣ୍ଡିତ ନେହେରୁ ତାଙ୍କୁ ସେତେବେଳେ ସ୍ପଷ୍ଟ ଭାବରେ ମନା କରି କହିଥିଲେ ଓ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ସେ ଚୀନ ସହିତ ମିଳିମିଶି ରହିବା ଶିଖନ୍ତୁ। କେବଳ ଏତିକି ନୁହେଁ, ଏହାପରେ ସେ ଚୀନର ରାଷ୍ଟ୍ରାଧ୍ୟକ୍ଷଙ୍କୁ ଏହି କଥାଗୁଡ଼ିକୁ କହିଦେଇଥିଲେ। ତିବ୍ବତର ସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା। ତିବ୍ବତରେ ମୋନଲମ୍ ନାମକ ଏକ ଉତ୍ସବ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ତିବ୍ବତର ବିଶେଷଜ୍ଞମାନେ କହନ୍ତି ଯେ ଏହା ତିବ୍ବତର ସବୁଠାରୁ ବଡ଼ ପର୍ବ। ଏହି ଉତ୍ସବରେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ଦେଶରୁ ଭକ୍ତମାନେ ଲାହାସ ଆସିଥାନ୍ତି ଓ ବୁଦ୍ଧ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥାଏ। ମୋନଲମ୍ ଉତ୍ସବ ବେଳେ ଲାହାସର ପ୍ରଶାସନ ଦାୟିତ୍ୱ ବୌଦ୍ଧ ଭିକ୍ଷୁମାନଙ୍କ ହାତକୁ ଆସିଯାଇଥାଏ। 1969 ମସିହା ମୋନଲମ୍ର କିଛିଦିନ ପୂର୍ବରୁ ତିବ୍ବତୀୟ ନବବର୍ଷ ଅବସରରେ ଦଲାଇ ଲାମାଙ୍କ ରାଜପ୍ରସାଦରେ ନାମଗ୍ୟାଲ ମଠର ବୌଦ୍ଧ ଭିକ୍ଷୁମାନଙ୍କର ଏକ ନୃତ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏହି ନୃତ୍ୟ କାର୍ଯ୍ୟକ୍ରମରେ ଚୀନର ଦୁଇଜଣ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଦଲାଇ ଲାମାଙ୍କୁ କହିଥିଲେ ଯେ ଚୀନରୁ ଏକ ନୃତ୍ୟ ଦଳ ଲାହାସ ଆସିଛି, ଆପଣ ଏହି ଡ୍ରାଗନ୍ ନୃତ୍ୟକୁ ଦେଖିବାକୁ ଲାହାସ ସ୍ଥିତ ଚୀନ ସେନାର କାର୍ଯ୍ୟାଳୟକୁ ଆସନ୍ତୁ ବୋଲି ସେମାନେ କହିଲେ। ଦଲାଇ ଲାମା ଏହି କାର୍ଯ୍ୟକ୍ରମ ପାଇଁ 10 ମାର୍ଚ୍ଚ ତାରିଖ ସ୍ଥିର କଲେ। ବାସ୍ତବରେ ଏହି କାର୍ଯ୍ୟକ୍ରମ ଦେଖାଇବା ବାହାନରେ ଚୀନ ଦଲାଇ ଲାମାଙ୍କ ଅପହରଣ କରି ନେଇଯିବାକୁ ଚାହୁଁଥିଲା। ଏହାପରେ ଚୀନର ଅଧିକାରୀମାନେ ଦଲାଇ ଲାମାଙ୍କ ଅଙ୍ଗରକ୍ଷକମାନଙ୍କୁ କହିଥିଲେ ଯେ ଦଲାଇ ଲାମା ଏହି କାର୍ଯ୍ୟକ୍ରମ ପାଇଁ ତିବ୍ବତୀୟ ସେନାକୁ ନ ନେଇ ଆସିବେ, ବହୁତ ଆବଶ୍ୟକ ହେଲେ ସେ 2 କିମ୍ବା 3 ଜଣ ବିନା ଅସ୍ତ୍ରଶସ୍ତ୍ର ଧରି ଅଙ୍ଗରକ୍ଷ ଯାଇପାରନ୍ତି। ଏହା ବ୍ୟତୀତ ମାମଲାକୁ ସମ୍ପୂର୍ଣ୍ଣ ଗୋପନୀୟ ରଖିବାକୁ ସେମାନେ କହିଥିଲେ। ଚୀନର ସୈନିକମାନଙ୍କର ଗତିବିଧି ତିବ୍ବତୀୟମାନଙ୍କୁ ଆଶ୍ଚର୍ଯ୍ୟଜନକ ଲାଗିଥିଲା। ସେମାନେ ଆଶଙ୍କା କରିବା ଆରମ୍ଭ କରିଦେଲେ ଯେ ଚୀନ ପରମ ପାବନ ଦଲାଇ ଲାମାଙ୍କ ଅପହରଣ କରି ନେଇଯିବାକୁ ଷଡ଼ଯନ୍ତ୍ର କରୁଛି। ଲାସ୍କୁ ଆସିବା ପାଇଁ ଯେଉଁ ପୋଲ ଥିଲା ତାକୁ ଚୀନର ସୈନିକମାନେ ବନ୍ଦ କରିଦେଲେ। ଏହାଫଳରେ ଆଶଙ୍କା ଆହୁରି ବଢ଼ିବାରେ ଲାଗିଲା। ମାଓଙ୍କ ସେନା ଦଲାଇ ଲାମାଙ୍କୁ ଅପହରଣ କରିବାର ଯୋଜନା କରୁଛି ବୋଲି ଲାସ୍ରେ ପ୍ରଚାରିତ ହେବା ଆରମ୍ଭ ହୋଇଗଲା। ଏହି ଖବର ତୀବ୍ର ଗତିରେ ପ୍ରଚାରିତ ହେଲା। ହଜାର ହଜାର ସଂଖ୍ୟାରେ ତିବ୍ବତୀ ଦଲାଇ ଲାମାଙ୍କ ପ୍ରସାଦ ନିକଟରେ ଏକତ୍ରିତ ହେବା ଆରମ୍ଭ ହୋଇଗଲା। ତିବ୍ବତର ଏହି ଲୋକମାନେ ଚାହୁଁନଥିଲେ ଯେ ଦଲାଇ ଲାମା ଏହି କାର୍ଯ୍ୟକ୍ରମ ଦେଖିବାକୁ ଚୀନର ସେନାର କାର୍ଯ୍ୟାଳୟକୁ ଯାଆନ୍ତୁ। ଲୋକମାନଙ୍କ ମଧ୍ୟରେ କ୍ରୋଧ ବଢ଼ିବାରେ ଲାଗିଥିଲା।
ଲୋକମାନଙ୍କ ମଧ୍ୟରେ କ୍ରୋଧ କେତେ ଥିଲା ଏହି କଥାରୁ ଅନୁମାନ କରାଯାଇପାରେ ଯେ ଜଣେ ବରିଷ୍ଠ ଅଧିକାରୀ ଯାହାଙ୍କ ଉପରେ ଚୀନର ସମର୍ଥକ ହୋଇଥିବାର ସନ୍ଦେହ ଥିଲା ତା ଉପରେ ଲୋକମାନେ ଆକ୍ରମଣ କରିଦେଲେ ତାଙ୍କୁ ଚୀନର ଦଲାଲ ବୋଲି କହି ଗାଡ଼ିରୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ ଫଳରେ ତା'ର ମୃତ୍ୟୁ ଘଟିଥିଲା ଏପରି ପରିସ୍ଥିତି ଉତ୍ପନ୍ନ ହେଲା ଯେ ଦଲାଲମା ସେଠାରୁ ଡ୍ରାଗନ୍ ନୃତ୍ୟ ଦେଖିବା ପାଇଁ ଯାଇପାରିଲେ ନାହିଁ ସମ୍ପୂର୍ଣ୍ଣ ବାତାବରଣ ଅଶାନ୍ତ ହୋଇଯାଇଥିଲା ଚୀନର ସୈନିକମାନଙ୍କ ମଧ୍ୟରେ କ୍ରୋଧ ବଢ଼ିବାରେ ଲାଗିଥିଲା ସାତ ଦିନ ପର୍ଯ୍ୟନ୍ତ ଚୀନ ସେନା ଚୁପ୍ ରହିଲା ତେବେ ମାର୍ଚ୍ଚ 17 ତାରିଖ ଦିନ ମାଓ ସେନା ତା'ର କାର୍ଯ୍ୟାଳୟରୁ ବାହାରକୁ ଆସି ତା'ର ତାଣ୍ଡବ ଦେଖାଇବା ଆରମ୍ଭ କଲା ଲାସ୍ର ରାଜରାସ୍ତା ବଜାରରେ ମାଓ ସେନାର ନିର୍ମମତାର ଡାର୍ଗନ୍ ନୃତ୍ୟ ଦେଖାଦେଲା ଦଲାଲାମାଙ୍କ ପ୍ରସାଦ ନାରବୋଲିଙ୍ଗାଠାରେ ମଧ୍ୟ ବୋମା ପକାଇ ଦିଆଗଲା ଚୀନର ସେନାଙ୍କ ଏହି ଅମାମନୀୟ ଆକ୍ରମଣରେ 10,000ରୁ ଉର୍ଦ୍ଧ୍ୱ ନିରୀହ ଲୋକଙ୍କ ପ୍ରାଣ ଯାଇଥିଲା ତିବତୀୟ ଜନବିଦ୍ରୋହ ଘଟଣାକୁ ଅନେକ ବର୍ଷ ବିତିଗଲାଣି କିନ୍ତୁ ତିବତୀୟମାନଙ୍କ ମଧ୍ୟରେ ସେହି ପୀଡ଼ା ଆଜି ମଧ୍ୟ ରହିଛି କମ୍ୟୁନିଷ୍ଟ ଚୀନର ଦାସତ୍ୱରୁ ତିବତ ସ୍ୱାଧୀନ ହୋଇପାରିନାହିଁ ଏହି ବର୍ଷମାନଙ୍କରେ ଚୀନ ପକ୍ଷରୁ ଦମନର କାର୍ଯ୍ୟକଳାପ ବଢ଼ିଥିବା ବେଳେ ତିବତୀୟମାନେ ମଧ୍ୟ ସଂଘର୍ଷକୁ ଛାଡ଼ି ନାହାନ୍ତି ତିବତୀୟମାନଙ୍କ ସଂଖ୍ୟା ଖୁବ୍ କମ୍ ଥିବା ସତ୍ତ୍ୱେ ସେମାନଙ୍କ ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ଜଳାଇ ରଖିଛନ୍ତି ସଫଳତା ସେମାନଙ୍କୁ ମିଳେ ଯିଏ ସଂଘର୍ଷ କରେ ଏବଂ ସତ୍ୟର ହିଁ ଜୟ ହୁଏ ତେଣୁ ସତ୍ୟ ଓ ଧର୍ମ ପଥରେ ଥାଇ ଅହିଂସକ ଭାବରେ ପାଶ୍ଚବିକ ଶକ୍ତି ବିରୋଧରେ ସଂଗ୍ରାମ କରୁଥିବା ତିବତୀୟମାନଙ୍କୁ ସଫଳତା ଯେ ନିଶ୍ଚୟ ମିଳିବ ଏଥିରେ ସନ୍ଦେହର ଅବକାଶ ନାହିଁ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍